ବାଘ ଯେମିତି ହରିଣକୁ ଗୋଡ଼େଇ ଗୋଡ଼େଇ ଶିକାର କରେ ଓ ମଧ୍ୟ এই ସଳ ହରମଜାଦି ଟୁକିକୁ ଗୋଡ଼େଇ ଗୋଡ଼େଇ ଲେଫ୍ଟ କରିଦେବି। ଜାଗା ଛାଡ଼ି ଶୀଘ୍ର ଚାଲିଛ, ରହିଲେ କଥାଟା ଭଲ ହବନି। ଯା ବାବୁ ଆମେ ଚାଲିଯିବୁ ବାବୁ, ଏ ଜାଗା ଛାଡ଼ି ଆମେ ଚାଲିଯିବୁ। କି ସମୟରେ ମୋ ଝିଆରୀ ହାତରେ ହାତ ଦଉଛ? ହାତ ଦେଇନି, ମୋ ମୋର ବାହା ହେଇଛି, ମୋ ମୋର ହାତ ଦେଇନି। ତାହେଲେ ତୁ ଏମିତି ମାନିବୁନି।